ପୃଥିବୀକୁ କେବେ ଓ କେମିତି ଆସିଲା ନିଆଁ? କ'ଣ କହୁଛି ବିଜ୍ଞାନ? ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଏହା ସତ୍ୟ ଯେ କୋଟି କୋଟି ବର୍ଷ ଧରି ପୃଥିବୀରେ ନିଆଁ ନଥିଲା ଏବଂ ବୈଜ୍ଞାନିକମାନେ କହିଛନ୍ତି ଯେ ନିଆଁ ଆସିବା ପାଇଁ କୋଟି କୋଟି ବର୍ଷ ପରେ ହିଁ ଏପରି ଅବସ୍ଥା ସୃଷ୍ଟି ହୋଇଥିଲା। ଏହା ଜାଣିବା ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ଆପଣ ବିଶ୍ୱାସ କରିବେ କି କୋଟି କୋଟି ବର୍ଷ ଧରି ପୃଥିବୀରେ ନିଆଁ ନଥିଲା? ଲୋକମାନେ ସାଧାରଣତଃ ଏହାକୁ ଏକ ଗପ ବୋଲି ଭାବିପାରନ୍ତି, ଏହା କିପରି ହୋଇପାରେ? କିନ୍ତୁ ଯେଉଁମାନେ ପୃଥିବୀର ଇତିହାସକୁ ଭଲ ଭାବରେ ଜାଣିଛନ୍ତି, ସେମାନେ ଏଥିରେ ଆଶ୍ଚର୍ଯ୍ୟ ହେବେ ନାହିଁ। ଆଜ୍ଞା ହଁ, ଏହା ଠିକ୍ ସେହିପରି ଥିଲା। ଏହି ଅବଧି ବାସ୍ତବରେ ପୃଥିବୀରେ କିଛି ନିୟୁତ ବର୍ଷ ଧରି ଚାଲିଥିଲା ଏବଂ ଏହି ସମୟ ମଧ୍ୟରେ ପୃଥିବୀର କୌଣସି ସ୍ଥାନରେ ଅଗ୍ନି ନଥିଲା। ଆସନ୍ତୁ ଜାଣିବା ବିଜ୍ଞାନ ଏହା ବିଷୟରେ କ'ଣ କହୁଛି। ପୃଥିବୀର ଇତିହାସ ଅନୁଯାୟୀ ମଣିଷ ପୃଥିବୀକୁ ଅତି ନିକଟରୁ ଆସିଛି। ତାଙ୍କ ଆଗରେ କୌଣସି ଜୀବ ଅଗ୍ନି ଜାଳି ପାରିନଥିଲେ, କିନ୍ତୁ ଏହା ବ୍ୟତୀତ ସେଠାରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ସେମାନେ ମଣିଷ ପୂର୍ବରୁ ମଧ୍ୟ ଜଙ୍ଗଲରେ ନିଆଁ ଲଗାଉଥିଲେ। ଏହା ବ୍ୟତୀତ ଆଗ୍ନେୟଗିରି ଗୁଡ଼ିକ ମଧ୍ୟ ନିଆଁ ବାହାର କରୁଥିଲା। କିନ୍ତୁ ବିଶ୍ୱାସ କରିବା କଷ୍ଟସାଧ୍ୟ ଯେ ଏପରି ଏକ ସମୟ ହୋଇଥାନ୍ତା ଯେତେବେଳେ ଆଗ୍ନେୟଗିରି ମଧ୍ୟ ପୃଥିବୀରେ ନିଆଁ ଆଣିପାରିନଥିଲେ। ଯଦିଓ ସୌର ପ୍ରଣାଳୀରେ ବହୁତ କମ୍ ଗ୍ରହ କିମ୍ବା ଶରୀର ଅଛି ଯେଉଁଠାରେ ଅଗ୍ନି ସମ୍ଭବ। ଶୁକ୍ର ବ୍ୟତୀତ ବୃହସ୍ପତିର ଚନ୍ଦ୍ର ଗ୍ରହ ମଧ୍ୟ ଅଛି ଯେଉଁଠାରେ ଆଗ୍ନେୟଗିରିର କାର୍ଯ୍ୟକଳାପ ହେତୁ ନିଆଁ ବାହାରିଥାଏ। ତଥାପି ସେଠାରେ କୌଣସି ନିଆଁ ନାହିଁ। କେବଳ ପୃଥିବୀରେ ସୌର ପ୍ରଣାଳୀରେ ନିଆଁ ଲାଗିଛି, କିନ୍ତୁ ଏହା ସର୍ବଦା ନଥିଲା। ବାସ୍ତବତା ହେଉଛି ପୃଥିବୀ ଇତିହାସରେ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ନିଆଁ ନଥିଲା। ଯେଉଁଠାରେ ଅଗ୍ନିକାଣ୍ଡ ଘଟିପାରେ ସେହି ପରିସ୍ଥିତିରେ ସୃଷ୍ଟି କରିବାକୁ କୋଟି କୋଟି ବର୍ଷ ଲାଗିଗଲା। ଆଗ୍ନେୟଗିରିଗୁଡ଼ିକ ହୁଏତ ପୂର୍ବରୁ ଫୁଟୁଥିବା ଲାଭା ପ୍ରବାହିତ କରିଥାଇପାରେ, କିନ୍ତୁ ଏହା କେବେ ଘଟିନଥିଲା ଯେ ପ୍ରକୃତ ଅଗ୍ନି ସେମାନଙ୍କ ଠାରୁ ବାହାରିଥିଲା। ନିଆଁ ଜଳିବା, ଯାହାକୁ ଜାଳେଣୀ ମଧ୍ୟ କୁହାଯାଏ, ପ୍ରକୃତରେ ଏହା ଏକ ରାସାୟନିକ ପ୍ରକ୍ରିୟା ଯାହାର ତାପମାତ୍ରା ବୃଦ୍ଧି ଭଳି କିଛି ଶାରୀରିକ ପ୍ରଭାବ ମଧ୍ୟ ରହିଥାଏ। ଏହା ଜ୍ୱଳନ୍ତ ପଦାର୍ଥ, ପର୍ଯ୍ୟାପ୍ତ ତାପମାତ୍ରା ଏବଂ ଅମ୍ଳଜାନ ଆବଶ୍ୟକ କରେ। ପ୍ରାୟ 2.4 ବିଲିୟନ ବର୍ଷ ପୂର୍ବେ ପୃଥିବୀର ବାୟୁମଣ୍ଡଳ ମିଥେନ୍ର ଘନ କୁହୁଡ଼ି ପରି ଥିଲା। ଏହା ମଧ୍ୟ ଗ୍ରହର ଉଦୀୟମାନ ଜୀବନର ଅତି ସୂକ୍ଷ୍ମ ସ୍ତରର ଫଳାଫଳ। ଏହାପରେ ଗ୍ରେଟ୍ ଅକ୍ସିଡେସନ୍ ଇଭେଣ୍ଟ ଘଟିଲା। ଏଥିରେ ସିଆନୋ ବ୍ୟାକ୍ଟେରିଆ ସୂର୍ଯ୍ୟ କିରଣ ସାହାଯ୍ୟରେ ଶକ୍ତି ଉତ୍ପାଦନ ଆରମ୍ଭ କଲା, ଯେଉଁ କାରଣରୁ ବାୟୁମଣ୍ଡଳରେ ବହୁ ପରିମାଣର ଅମ୍ଳଜାନ ହେବା ଆରମ୍ଭ କଲା। କିନ୍ତୁ ଏହି ପରିମାଣ ଅଗ୍ନିକାଣ୍ଡ ପାଇଁ ଯଥେଷ୍ଟ ଅଧୀନ ନଥିଲା। ଜିଓଇ ପୂର୍ବରୁ ଯଦିଓ ସେଠାରେ କିଛି ପଦାର୍ଥ ଅଛି ଯାହା ପୃଥିବୀରେ ଜଳିପାରେ କିମ୍ବା ପର୍ଯ୍ୟାପ୍ତ ତାପମାତ୍ରା ଥିଲେ ମଧ୍ୟ ଅମ୍ଳଜାନ ପ୍ରକ୍ରିୟାର ଏକ ଜରୁରୀ ଉତ୍ପାଦନ ନିଖୋଜ ଥିଲା। ଜିଓଇ ବେଳେବେଳେ ଅମ୍ଳଜାନ ବିପର୍ଯ୍ୟୟ ଭାବରେ ଜଣାଶୁଣା। ଏହା ସମଗ୍ର ପୃଥିବୀକୁ ଗଭୀର ଶୀତରେ ପକାଇ ଦେଇଥିଲା। ଏହାର କାରଣ ହେଲା ଏହି ଅମ୍ଳଜାନ ମିଥେନ୍କୁ ବାହାର କରିଦେଲା ଏବଂ ଏକ ଉପାୟରେ ଏହାକୁ ସଫା କରି ଏହାର ସବୁଜ ଗୃହ ପ୍ରଭାବକୁ ଦୂର କଲା। ଫଳାଫଳ ହେଲା ପୃଥିବୀ ଥଣ୍ଡା ହୋଇଗଲା ଏବଂ ଅମ୍ଳଜାନ ଥାଇ ମଧ୍ୟ ପୃଥିବୀ ଅଗ୍ନି ବିନା ରହିଲା। ପ୍ରଥମ ଜୀବାଶ୍ମ ରେକର୍ଡ କୋଟି କୋଟି ବର୍ଷ ପରେ ମଧ୍ୟମ ଓଡୋଭିସିଆନ ସମୟରୁ ଆସିଛି। ଅଗ୍ନି ପରିସ୍ଥିତିରେ ପରିସ୍ଥିତି ଏପରି ହେବା ଉଚିତ, ଅମ୍ଳଜାନ 13%ରୁ କମ୍ ହେଲେ ଉଦ୍ଭିଦ ପଦାର୍ଥ ଚଳିବ ନାହିଁ। ଏଥିସହିତ ଯଦି ଏହା 35%ରୁ ଅଧିକ ହୁଏ, ତେବେ ଏହା ଏତେ ଜଳିଯିବ ଯେ ଜଙ୍ଗଲଗୁଡ଼ିକ ନିଜକୁ ବିକାଶ ତଥା ରକ୍ଷଣାବେକ୍ଷଣ କରିବାରେ ସକ୍ଷମ ହେବେ ନାହିଁ। ଅର୍ଡୋଭିସିଆନ ସମୟରେ ପ୍ରଥମ ସ୍ଥଳ ଉଦ୍ଭିଦ ମୋସ୍ ଏବଂ ଲିଭର ୱାର୍ଟସ ଅଧିକ ଅମ୍ଳଜାନ ଉତ୍ପାଦନ କରିଥିଲା। ଫଳାଫଳଟି ହେଲା ଯେ ନିଜକୁ ଜଳାଇବା ପାଇଁ ବାୟୁମଣ୍ଡଳରେ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ସୃଷ୍ଟି ହେବାକୁ ଲାଗିଲା। ଶେଷରେ ପ୍ରାୟ 42 କୋଟି ବର୍ଷ ପୂର୍ବେ ଆମର ପୃଥିବୀରେ ଅଗ୍ନିର ପ୍ରଥମ ଜୀବାଶ୍ମ ପ୍ରମାଣ ଅଛି, ଯାହା ଏହି ସମୟରୁ ପଥରରେ ମିଳୁଥିବା ଅଙ୍ଗାର ଛଡ଼ା ଆଉ କିଛି ନୁହେଁ। ଅମ୍ଳଜାନର ସ୍ତର ଏପର୍ଯ୍ୟନ୍ତ ବନ୍ୟପ୍ରାଣୀରେ ପରିବର୍ତ୍ତନ ହେଉଥିଲା। ପ୍ରାୟ 38.3 ନିୟୁତ ବର୍ଷ ପୂର୍ବେ ପ୍ରଥମ ବ୍ୟାପକ ଜଙ୍ଗଲୀ ଅଗ୍ନିକାଣ୍ଡ ଘଟିନଥିଲା। ସେବେଠାରୁ ନିଆଁ ଏକ ପ୍ରକୃତ ଧକ୍କା ବା ଦୁର୍ଘଟଣା। ମୋଟ ଉପରେ 42 କୋଟି ବର୍ଷ ପୂର୍ବେ ପୃଥିବୀରେ କୌଣସି ଅଗ୍ନି ନଥିଲା ଏବଂ 38 କୋଟି ବର୍ଷ ପୂର୍ବେ ବିଶ୍ୱ ଅଗ୍ନି ସହିତ ଭଲ ଭାବରେ ପରିଚିତ ରହିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।